ଜୟ ଶ୍ରୀ ସାଇ। ଆଜି ସାଇ ଆଶ୍ରମରେ ପହଞ୍ଚିଛନ୍ତି ସୁମନ ଆଉ ଶୋଭନ। ସୁମନ ଶୋଭନକୁ ସାଇ ଆଶ୍ରମ ତରଫରୁ ସ୍ୱାଗତ। ତେଣୁ ଆଶ୍ରମରେ ଥିବା ଏ ଅନ୍ତେବାସୀମାନେ ଦୁଇ ଜଣଙ୍କର ଭବିଷ୍ୟତ ଉଜ୍ଜଳମୟ କାମନା କରି ତାଙ୍କୁ ଆଶୀର୍ବାଦ କରୁଛନ୍ତି। ମାଉସୀକି କହିବେ ସୁମନକୁ ପିନ୍ଧେଇବ, ଦିଅ ତାଙ୍କୁ ବେକରେ ପକାଅ। ହଁ, ଦିଅ। ହଁ, ଠିକ୍ ଅଛି। ହଁ, ତେଣୁ ଏହି ପରିପ୍ରେକ୍ଷୀରେ ଦୁଇ ଜଣ ଠିଆ ହେଇଛନ୍ତି ଆଶ୍ରମରେ। ଝିଅ ଆଜି ବିମୋହିତ ହେଇଯାଇଛି ଆମ ଝିଅ। ଆଚ୍ଛା, କ'ଣ କହିବୁ, ଆଜି ଆଶ୍ରମକୁ ଆସିଲୁ, କେମିତି ଲାଗିଲା କହ? ବହୁତ ଭଲ ଲାଗିଲା। ମାନେ ମୁଁ ଏଇଟା ମୋ ଜୀବନର ପ୍ରଥମ, ମାନେ ଏଇ ଆଶ୍ରମକୁ ଆସିଛି। ଯାହା ହଉ, ବହୁତ ଭଲ ଲାଗିଲା, ଭଲ ଲାଗିବ ମଧ୍ୟ। ଏ ସାମ୍ବାଦିକତା ଜୀବନ ଗୋଟେ କଷ୍ଟ, କାରଣ ସତ୍ୟଟାକୁ ଉପସ୍ଥାପନ କରିବା ଏତେ ସହଜ କଥା ନୁହେଁ। ସବୁବେଳେ ମନେ ରଖିବ ପିଲାମାନେ, ସତ୍ୟ ସବୁବେଳେ କଷ୍ଟଦାୟକ, ସତ୍ୟଟା ସବୁବେଳେ ଅପ୍ରିୟ। ସେଥିପାଇଁ କୁହାଯାଏ ଅପ୍ରିୟ ସତ୍ୟ। କାରଣ ଯେଉଁ ଲୋକ ସତ୍ୟ କୁହେ ସେ ଅନ୍ୟର ଆକ୍ରୋଶର ଆଧାର ହୁଏ। ସେଥିପାଇଁ ସତ୍ୟ କହୁଥିବା ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ସତ୍ୟ କେବେ ଲୁଚେ ନାହିଁ, ଆଉ ସତ୍ୟ କେବେ ହାରେ ନାହିଁ। ମିଛର ମୃତ୍ୟୁ ଅଛି, ସତ୍ୟର କେବେ ମୃତ୍ୟୁ ନଥାଏ। ଯେତେ ପରିସ୍ଥିତି ଆସିଲେ ମଧ୍ୟ ସତ୍ୟ ସବୁବେଳେ ପ୍ରଥମେ ଉତ୍ପୀଡ଼ିତ ହୋଇଥାଏ। ତେଣୁ ଆଜି ଆପଣଙ୍କର ଯେଉଁ ଚଲାପଥ କୁସୁମିତ ହେଉ। ସମସ୍ତ ଏ ଯେଉଁ ବରିଷ୍ଠ ନାଗରିକ ବାପା ମା' ଅଛନ୍ତି, ସମସ୍ତେ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି ଯେ ସମସ୍ତେ ସମସ୍ତେ ଆଶୀର୍ବାଦ ଆଜି କରୁଛନ୍ତି ଯେ ଯାହା ହେଉ ସୁନ୍ଦର ଭାବରେ ସମସ୍ତେ ଭଲରେ ରହିବା ଆଉ ଆନନ୍ଦରେ ରହିବା। ସେଥିପାଇଁ ଏ ଯାତ୍ରା ଆପଣଙ୍କର ମଙ୍ଗଳମୟ ହେଉ, ଶୁଭମୟ ହେଉ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ।